ଶୀତରେ ସଂକ୍ରମଣ ଭୟ ସାମାନ୍ୟ, ତଥାପି ମାନିବାକୁ ପଡ଼ିବ ନିୟମ। ଗୋଟିଏ ଭୁଲ ଆମନ୍ତ୍ରଣ କରିବ ବଡ଼ ବିପଦ। କରୋନା ନେଇ ପୁଣି ସଚେତନ କରାଇଛନ୍ତି ଡିଏମଇଟି ସିବିକେ ମହାନ୍ତି। ଶୀତ ଋତୁରେ ଅନେକ ଲୋକ ଘରେ ରହିବାକୁ ଚାହାନ୍ତି, ଥଣ୍ଡା ଯୋଗୁଁ ବେଶୀ ବାହାରେ ବୁଲନ୍ତି ନାହିଁ, ତେଣୁ ସଂକ୍ରମଣ ବଢ଼ିବାର ସାମାନ୍ୟ ଭୟ ରହିଛି। କିନ୍ତୁ ଯେତେ କମ୍ ସଂକ୍ରମଣ ହେଲେ ମଧ୍ୟ ତାକୁ ପ୍ରତିକାର କରିବାକୁ ପଡ଼ିବ ବୋଲି କହିଛନ୍ତି ଡିଏମଇଟି ସିବିକେ ମହାନ୍ତି। ଶୀତ ଋତୁରେ କ'ଣ ହୁଏ ଆପଣ ଦେଖନ୍ତୁ, ଲୋକମାନେ ସବୁବେଳେ ମାନେ ଚାହାନ୍ତି ଯେ ଘର ଭିତରେ ରହିବେ, ବା ସେଥିରେ ଟିକିଏ ଭିଡ଼ଭାଡ଼ ହେବାର ଚାନ୍ସ ଅଧିକା ହେବ, କାରଣ ଫ୍ରିଲି ବାହାରକୁ ସନ୍ଧ୍ୟା ପରେ ବୁଲନ୍ତିନି ବିକଜ ଥଣ୍ଡା ଯୋଗୁଁ। ସେଇ ଯୋଗୁଁ ସାମାନ୍ୟ ଭୟ ବି ରହିଛି ସେଇଟା ବଢ଼ିବାକୁ, ଯେତେ ବି ସାମାନ୍ୟ ଭୟ ରହିଲେ ବି ତାକୁ ପ୍ରତିକାର କରିବା ଆମର ଲକ୍ଷ୍ୟ ହେବା ଦରକାର। କୌଣସି ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବା ପାଇଁ ଭାରତ ସରକାର କୌଣସି ପ୍ରତିବନ୍ଧକ ରଖିନାହାନ୍ତି। ଅନ୍ୟ ରାଜ୍ୟରୁ ଲୋକେ ଆସିବେ, ସେମାନେ ଯାହା ପାଖକୁ ଆସୁଛନ୍ତି ସେମାନେ ସତର୍କ ପଦକ୍ଷେପ ନେବା ଦରକାର। ପୂର୍ବରୁ ତୃତୀୟ ଲହରକୁ ନେଇ ଭିନ୍ନ ଭିନ୍ନ ମତ ଆସିଥିଲା, କିନ୍ତୁ ଏପର୍ଯ୍ୟନ୍ତ ତୃତୀୟ ଲହର ଆସିନାହିଁ। କୌଣସି ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ଲୋକଙ୍କର ଯିବା ଆସିବାକୁ ପ୍ରତିରୋଧ କରିବାଟା ବର୍ତ୍ତମାନ ପରିସ୍ଥିତିରେ ମାନେ ସେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଲାଉ କରିନାହିଁ, ତେଣୁ ସେମାନେ ମଝିରେ ମଝିରେ ଆସିବେ, ଆମେ ନିଜେ ସତର୍କ ରହିଲେ ତାଠୁ କାହିଁକି ଆଣିବେ। ସିଏ ଯେଉଁଠିକି ଆସିବ, ଯାହା ପାଖକୁ ଆସିବ, ସିଏ ସତର୍କତାମୂଳକ ଷ୍ଟେପ୍ସ ଗୁଡ଼ା ନେବା ଦରକାର। ଭବିଷ୍ୟତରେ କ'ଣ ହେବ କେବଳ ହିଁ ସମୟ କହିପାରିବ। ସବୁ ଜିନିଷ ଆକଳନ, ସବୁବେଳେ ଯେ ଆକଳନଟା ଠିକ୍ ହେବ ସେ କଥା ନୁହଁ। ଆପଣମାନେ ଲକ୍ଷ୍ୟ କରୁଛନ୍ତି, ଆମେ ଲକ୍ଷ୍ୟ କରୁଛେ ବର୍ତ୍ତମାନ ପରିସ୍ଥିତି କ'ଣ ଅଛି। ପରିସ୍ଥିତିଟା ନିଶ୍ଚିତ ହେବାର ଆଗ ଅପେକ୍ଷା ବହୁ ପରିମାଣରେ କମିଛି, ବହୁ ପରିମାଣରେ ସ୍ଥିର ଅଛି। ଆମେ ଯଦି ଏତିକି ବେଳେ ନିଜେ ସଚେତନ ହେବା, ଆମେ ବଢ଼େଇବାକୁ କାହିଁକି ଦେବା। ଅନ୍ୟପଟେ ଶୀତ ଋତୁକୁ ଦୃଷ୍ଟିରେ ରଖି କଡ଼ା ଗାଇଡ୍ଲାଇନ୍ ଜାରି କରିଛି ବିଏମ୍ସି। ଭୁବନେଶ୍ୱର ସହରରେ ଏଣିକି ବିବାହ, ବ୍ରତଘର ଓ ଶୁଦ୍ଧିକ୍ରିୟାରେ ସର୍ବାଧିକ 50 ଲୋକଙ୍କୁ ଅନୁମତି ଦିଆଯାଇଛି। ଏହା ସହ କୋଭିଡ୍ ନିୟମାବଳୀ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ ରସନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।